ଅଳ୍ପ କେ ବର୍ତ୍ତି ଗଲା ଜୀବନ ଭଗବାନ ଶଙ୍କରଙ୍କ ନିକଟକୁ ଜଳାଭିଷେକ ପାଇଁ ଯାଉଥିଲା ବେଳେ ମାଡ଼ି ଆସିଲା ପାହାଡ଼ି ଝରଣା। ବରଗଡ଼ ପଦ୍ମପୁରର ନୃସିଂହନାଥ ମନ୍ଦିର ପାଖରେ ଥିବା ଝରଣାରୁ ଜଳାଭିଷେକ ପାଇଁ ପାଣି ଉଠାଇବା ବେଳେ ହଠାତ୍ ମାଡ଼ି ଆସିଲା ଝରଣା ପାଣି। ବିପଦ ସଂକୁଳ ଅବସ୍ଥାରେ ହାତ ଧରାଧରି ହୋଇ ଝରଣା ଅତିକ୍ରମ କଲେ କାଉଡ଼ିଆ। ଶେଷ ସୋମବାର ପାଇଁ ଆଜି ନୃସିଂହନାଥ ନିକଟରେ ବେଶ ଭିଡ଼ ହୋଇଥିଲା। ବରଗଡ଼ ଜିଲ୍ଲା ଏବଂ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ନୃସିଂହନାଥ ମନ୍ଦିର ନିକଟରେ ଥିବା ଝରଣାରୁ ପାଣି ଆଣି ମାନସିକ କରିଥିବା ଶିବ ମନ୍ଦିରଠାରେ ପାଣି ଢାଳିଥାନ୍ତେ। ସେଥିପାଇଁ କାଲିଠାରୁ ଲୋକେ ପାଣି ଆଣିବା ଆରମ୍ଭ କରିଥିଲେ ନୃସିଂହନାଥଙ୍କ ଝରଣାଠାରୁ, ତେଣୁ ପ୍ରବଳ ଭିଡ଼ ଥିଲା। ଏହି ସମୟରେ ଝରଣା ପାଣି ବଢ଼ିବାକୁ ଲାଗିଥିଲା, ଫଳରେ ପାଣି ମଝିରେ ଫସି ଯାଇଥିଲେ କାଉଡ଼ିଆ। କିଛି ସମୟ ପାଇଁ ଭୟଭୀତ ହୋଇଥିବା ଲୋକେ ଚିତ୍କାର କରିଥିଲେ। କିଛି ସମୟ ପରେ ହାତ ଧରାଧରି ହୋଇ କାଉଡ଼ିଆମାନେ ସୁରକ୍ଷିତ ଭାବରେ କୂଳକୁ ଆସିଥିଲେ। ବରଗଡ଼ ବିଜେପୁରରୁ ଆଦର୍ଶ ନାଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।